ମମିତାଙ୍କୁ ନ୍ୟାୟ ଲଢ଼େଇରେ ଅଞ୍ଜନା ସାମିଲ, ରାଜ୍ୟପାଳଙ୍କ ନିକଟରେ ସିବିଆଇ ତଦନ୍ତ ଦାବି। ବିଜେପିର ଅଭିଯୋଗ, ମମିତା ପରିବାରର ଭାଇରାଲ ଭିଡିଓ ପଛରେ କିଏ? ମୁଖିଆଙ୍କ ଉପରେ ବର୍ଷିଲା କଂଗ୍ରେସ, ବିଜେଡି କହିଲା ଆଇନ ତା ବାଟରେ ଯିବ। ମମିତା ମାମଲାରେ କେତେ ଦିନ ମିଛ କହିବେ ଦିବ୍ୟଶଙ୍କର? ମୁହଁ ଖୋଲି ଅଭିଯୁକ୍ତର ଭାଷା କହିଲେ ଦିବ୍ୟଶଙ୍କର। କହିଲେ ତଦନ୍ତ ଚାଲିଥିଲା ବୋଲି ଚୁପ୍ ଥିଲି, ଏବେ କ'ଣ ସରିଗଲା ତଦନ୍ତ? କଷ୍ଟ କରନ୍ତୁ ମନ୍ତ୍ରୀ। ରାଜ୍ୟରେ ବଢ଼ୁଛି ଶିଶୁ ମୃତ୍ୟୁ ହାର, ଜନ୍ମ ହେଉଥିବା ହଜାର ଶିଶୁରେ 38 ଜଣଙ୍କ ମୃତ୍ୟୁ। ଶିଶୁ ମୃତ୍ୟୁକୁ ନେଇ ଦେଶରେ ପଞ୍ଚମ ସ୍ଥାନରେ ଓଡ଼ିଶା। ନବଜାତ ମୃତ୍ୟୁ ରୋକିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ଦାୟୀ କଲେ ବିରୋଧୀ। ପଦାରେ ପଡ଼ିଲା ସରକାରଙ୍କ ପଛୁଆ ବର୍ଗ ପ୍ରୀତି, ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣରେ ଅବହେଳା ଅଭିଯୋଗ, ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଜାତୀୟ ପଛୁଆ ବର୍ଗ କମିଶନକୁ ଫେରା ଦେବାକୁ ବିଜେପିର ଚେତାବନୀ। ଚାଇଲ୍ଡ ପର୍ନୋଗ୍ରାଫିରେ ରାଜ୍ୟ ପାଇଁ ଲଜ୍ଜା, 2019ରେ 1 ନମ୍ବର, 2020ରେ 5 ନମ୍ବର। 50 ଗ୍ରୁପ୍ରେ 5000 ଲୋକ ସେୟାର କରୁଛନ୍ତି ପିଲାଙ୍କ ଅଶ୍ଳୀଳ ଭିଡିଓ। ସିବିଆଇର ଖୋଳତାଡ ପରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ଓକାକ୍ ଠକେଇରେ ନାଇଜେରିଆ ଲିଙ୍କ, ଦିଲ୍ଲୀ ବେଙ୍ଗାଲୁରୁ ଲିଙ୍କ ପଠାଇ ହ୍ୱାଟ୍ସଆପ୍ ହ୍ୟାକ୍ କରିଥିଲା ଠକ। ପୂର୍ବରୁ ଦିଲ୍ଲୀରେ ଘଟିଥିଲା ସମାନ ଘଟଣା। ଓକାକ୍ କେସ୍ରେ ଠକ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଚିମ୍ଲନର ସହଯୋଗୀ ସାମିଲ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।